ସୁବର୍ଣ୍ଣପୁର ଜିଲ୍ଲା ବାରିକା ନାଳରେ ତିଆରି ହୋଇଛି 23,85,147 ଟଙ୍କାର ଚେକ୍ଡ୍ୟାମ୍। 2016 ମସିହାରୁ ନିର୍ମିତ ଏହି ଚେକ୍ଡ୍ୟାମ୍ ଆଜି ପର୍ଯ୍ୟନ୍ତ ଚାଷୀଙ୍କ କାମରେ ଲାଗିନି। ଭଲ ଭାବେ ଦେଖନ୍ତୁ ଚିତ୍ରକୁ। ଚେକ୍ଡ୍ୟାମ୍ର ଚାରିପାର୍ଶ୍ୱରେ କେବଳ ପଡ଼ିଆ ହିଁ ପଡ଼ିଆ। ସରକାରୀ ନିୟମ ଅନୁସାରେ ନାଳର ଉଭୟ ପାର୍ଶ୍ୱରେ 100 ମିଟର ଭିତରେ ପ୍ରାୟ 40 ହେକ୍ଟର ଚାଷ ଜମି ଥିବା ଆବଶ୍ୟକ, କିନ୍ତୁ ଏହି ନାଳରେ ତିଆରି ଚେକ୍ଡ୍ୟାମ୍ର 500 ମିଟର ଭିତରେ ବି ନାହିଁ ଚାଷ ଜମି। କେବଳ ସେତିକି ନୁହେଁ, ଏହି ନାଳରେ ପ୍ରାୟ 4ଟି ଏହିପରି ଚେକ୍ଡ୍ୟାମ୍ ନିର୍ମାଣ ହୋଇଛି, ହେଲେ କୌଣସି ଚେକ୍ଡ୍ୟାମ୍ ଚାଷୀଙ୍କ କାମରେ ଲାଗୁନି। ବୈଷୟିକ ତ୍ରୁଟି ଯୋଗୁଁ ଚାଷୀମାନଙ୍କ କାମରେ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚେକ୍ଡ୍ୟାମ୍ ନିର୍ମାଣ ପୂର୍ବରୁ ବିଭାଗୀୟ ଅଧିକାରୀମାନେ ଚାଷୀଙ୍କ ସହ ଆଲୋଚନା କରିବା କଥା, କିନ୍ତୁ କାହାକୁ କିଛି ନ ପଚାରି ଖୋଲା ପଡ଼ିଆରେ ଖାଲୁଆ ସ୍ଥାନରେ କାହା ସ୍ୱାର୍ଥରେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଛି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ତା ସହ ନିମ୍ନମାନର କାମ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ ହେବା କଥା, କିନ୍ତୁ ସାଧା ମାଟି ପକାଇ ଠିକାଦାର ଛୁ ପ୍ରକୃତ ଚାଷୀମାନେ ଜାଣିକିରି ସେ ଜାଗାରେ ଯେମିତି ହେବା କଥା, ଦୁଇ ଚାରିଟା ଡାକିକିରି କିମ୍ବା 5ଟା 6ଟା ଡାକି ପଚାରବାର କଥା। ସରକାର ଏତେ ଏତେ ଟଙ୍କା ଆସୁଛେ, କିନ୍ତୁ କାହାକେ ନାଇଁ ପଚାରି ତାଙ୍କର ମନମୁଖୀ କରିଦେଉଛୁ, ତାର ଯାହାର ଫଳରେ ଆମେ ଚାଷୀମାନେ ଉପକୃତ ନାଇଁ ହେବା। ଆମର ଗାଁରେ 3ରୁ 4ଟା ଚେକ୍ଡ୍ୟାମ୍ ତିଆରି ହେଇଛେ, ଯାହାର ଫଳରେ ଯେନ୍ ଜାଗାରେ ଚେକ୍ଡ୍ୟାମ୍ ହେତା ସେ ଜାଗାରେ ଚେକ୍ଡ୍ୟାମ୍ ନାହିଁ, ଯାହାର ଫଳରେ ଆମ ଚାଷୀମାନଙ୍କୁ ପଚାରିକରି ଚେକ୍ଡ୍ୟାମ୍ କରିବାର ଜାଗାରେ ସେଟା ନାହିଁ, ଆମେ ଚାଷୀମାନେ ସେ ଜାଗାରୁ ଉପକୃତ ନାଇଁ ହେଇପାରବାର କିଛି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନାରେ ଜିଲ୍ଲାରେ 2019-20 ବର୍ଷ ପର୍ଯ୍ୟନ୍ତ କେବଳ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା 185ଟି ଚେକ୍ଡ୍ୟାମ୍ ହାତକୁ ନିଆଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 178ଟି ସମ୍ପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଏ ବାବଦରେ 49,02,30,000 ଟଙ୍କା ମଞ୍ଜୁର ହୋଇଛି, ସେଥିରୁ 41,66,00,000 ଟଙ୍କା ଖର୍ଚ୍ଚ ହୋଇସାରିଛି। ହେଲେ ଆଜି ପର୍ଯ୍ୟନ୍ତ ସୁଖା ଅଞ୍ଚଳରେ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କେବଳ ଚେକ୍ଡ୍ୟାମ୍ ନିର୍ମାଣ କରି କ୍ଷୁଦ୍ର ଜଳସେଚନ ବିଭାଗ କାମ ସାରି ଦେଇଥିବା ବେଳେ ତାର ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ପ୍ରାୟ 40 କୋଟି ଟଙ୍କାର ବିଭିନ୍ନ ଜାଗାରେ ଆଡ଼ିବନ୍ଧ ହେଇଛେ, ତାର ଜ୍ୱଳନ୍ତ ଉଦାହରଣ ବାରିଗାଁରେ ବି ହେଇଛେ, କିନ୍ତୁ ଠିକ୍ ହିସାବରେ ନାହିଁ। ସେଥିରେ ଠିକାଦାର ଯନ୍ତ୍ରୀ ଆଉ ଶାସକ ଦଳର ନେତା ତାଙ୍କର ପକେଟ ଭର୍ତ୍ତି ହେଉଛେ, ପ୍ରକୃତରେ ଚାଷୀ କାର୍ଯ୍ୟରେ ନାଇଁ ଲାଗବାର, ଏଥିଲାଗି ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ମୋ ଜାଣିବାରେ ସେଠି ପାଣି ଷ୍ଟୋରେଜ୍ ରହୁଛି, ଆଉ ଆମର ତ ଟାର୍ଗେଟ 15 ହେକ୍ଟର ପାଇଁ ପାଣି ଷ୍ଟୋରେଜ୍ ରହୁଛି, ଆଉ ଚାଷୀ ଚାହିଁଲେ ବି ସେଟା ଲିଫ୍ଟ କରିକିରି ସେଟା ଚାଷ କରିପାରିବେ। ସେଟା ବାରିଗାଁରେ ଯେଉଁଟା ହେଇଛି ତା ଲେଫ୍ଟ ସାଇଡ୍ଟା ଟିକେ ଉଚ୍ଚା ଜାଗା ଅଛି, କିନ୍ତୁ ତା ରାଇଟ୍ ସାଇଡ୍ରେ ଜମି ଗୁଡ଼ାକ ଅଛି, ତ ଚାଷୀ ଚାହିଁଲେ ସେ ପାଣିକୁ ବ୍ୟବହାର କରିକି ଚାଷ କରିପାରିବେ। ତେବେ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କାକୁ ଯନ୍ତ୍ରୀ ଠିକାଦାର ହଡପ କରିବା ପାଇଁ ବିନା ପ୍ଲାନିଂରେ ଏହିସବୁ ଚେକ୍ଡ୍ୟାମ୍ ନିର୍ମାଣ କରୁଛନ୍ତି ବୋଲି ଚାଷୀ କହିଛନ୍ତି। ଅପରପକ୍ଷରେ ବାରିଗାଁ ଚେକ୍ଡ୍ୟାମ୍ରୁ ମୋଟ 15 ହେକ୍ଟର ଜମି ଚାଷ ହୋଇପାରିବ ଏବଂ ଲୋକେ ଅନ୍ୟ କାର୍ଯ୍ୟରେ ପାଣି ବ୍ୟବହାର କରିପାରିବେ ବୋଲି କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ହେଁ ତାହା ଲୋକଙ୍କ କାମରେ ଆସୁନାହିଁ। ବିନା ସର୍ଭେରେ ଯେଉଁଠି ପାରୁଛନ୍ତି ସେଇଠି ଚେକ୍ଡ୍ୟାମ୍ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିବା ପାଇଁ ଚକ୍ରାନ୍ତ ଚାଲିଛି, ତେଣୁ ଏହାର ତଦନ୍ତ ଦାବି କରିଛନ୍ତି ଚାଷୀ।